ଗ୍ରାମରେ ପାଟ ହୁଡ଼ିଛି ପ୍ରାକ୍ ଶିକ୍ଷା ବ୍ୟବସ୍ଥା, ଗାଁରେ ନାହିଁ ଅଙ୍ଗନବାଡ଼ି କେନ୍ଦ୍ର, ଫେଲ୍ ମାରିଛି ସମନ୍ୱିତ ଶିଶୁ ବିକାଶ ଯୋଜନା, ଗାଁରେ ନାହିଁ ଅଙ୍ଗନବାଡ଼ି କେନ୍ଦ୍ର, ଖେଳକୁଦରେ ଦିନ କାଟୁଛନ୍ତି କୁନି କୁନି ପିଲା। ଦୀର୍ଘ ବର୍ଷ ହେବ ତେଜୁଛି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଦାବି, ହେଲେ ଚୁପ୍ ପ୍ରଶାସନ। ଏ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ମାଓପ୍ରବଣ ଦୁର୍ଗମ ନଙ୍ଗଳପୁର ପଞ୍ଚାୟତର ଗୋଲାବେଡ଼ା ଗାଁ। ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି କୁନି କୁନି ପିଲା ଖେଳକୁଦରେ ମାତିଛନ୍ତି, କାହିଁକିନା ଗାଁରେ ନାହିଁ ଅଙ୍ଗନବାଡ଼ି କେନ୍ଦ୍ର, ଆଉ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର 2 କିଲୋମିଟର ଦୂରରେ ଅଛି। ତେଣୁ ଜଙ୍ଗଲୀ ରାସ୍ତା ଦେଇ କୁନି କୁନି ପିଲା ଅଙ୍ଗନବାଡ଼ି କେନ୍ଦ୍ର ଯିବାକୁ ସମ୍ଭବ ହୁଏ ନାହିଁ। ଛୁଆମାନେ ଖେଳୁଛତ୍, ଅଙ୍ଗନବାଡ଼ି ସେଣ୍ଟର ନି ଯେ ଅଣ୍ଡା ଦେସି ଯେ ଖୁବେର ପାଇଲେ ଯାଏସୁଁ, ନି ହେଲେ ନି ଏମାନେ ମାନେ ଡ୍ରଗ୍ସ ଦେ ପେନ୍ ନି। ନବୀନ ପଟ୍ଟନାୟକ ଭୋଟ ମାଙ୍ଗି ଆସି ଗଲେ ନେତାମାନେ ହେନେ ଲେହେଟି ନି ଦେଖତ୍ ନେ ଆମର ଗାଁକେ ପିଲା ଛୁଆ ଖେଲି ଖେଲି ବୁଲୁଛତ୍, ହାଇ ଦେଖ କେତେ କେତେ ବୁଲୁଛତ୍। ଅଙ୍ଗନବାଡ଼ି ସେଣ୍ଟର ଗୋଟେ ଦାତା ହେଲେ ପିଲା ଛୁଆ 2 ଏକର ପଡ଼ତେ କି କାହାକି କତା ପଦେ ବି ହି ଜାଣତେ, ପିଲା ଛୁଆ ଡୁଙ୍ଗର ତ ଲୁକି ଲୁକି ବୁଲୁଛେ ଡର ମାଡ଼େ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଅନ୍ୟାନ୍ୟ ସୁବିଧା ପାଇବାରେ ବିଳମ୍ବ ହେବା ସାଙ୍ଗକୁ ପିଲା ଛୁଆଙ୍କ ପାଠପଢ଼ାରେ ଅସୁବିଧା ହେଉଥିବା କହିଛନ୍ତି ଗାଁ ଲୋକେ। ଗାଁରେ ରାସ୍ତା ବିଜୁଳି ସମସ୍ୟା ଭଳି ଅନେକ ସମସ୍ୟା ଲାଗି ରହିଥିବା ବେଳେ କୁନି କୁନି ପିଲାଙ୍କ ଭବିଷ୍ୟତ ଉପରେ ସରକାର ଦୃଷ୍ଟି ଦେବାକୁ ଦାବି ହେଉଛି। ସେପଟେ ସିନାପାଲି ସିଡିପିଓ ନମିତା ପାଲଙ୍କୁ ପଚାରିବାରୁ ଅଙ୍ଗନବାଡ଼ି କେନ୍ଦ୍ର ଦାବି ଉପରେ ଉପରୋକ୍ତ ବିଭାଗକୁ ଜଣାଇବୁ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ଛାଡ଼ିକରି ପିଲା ଟିକେ କେନ୍ଦ୍ର ଜଙ୍ଗଲ ଭିତରେ ଯିବି ପାରବେ, ରାସ୍ତା ରୋଡ଼ ଗଲେ ନାହିଁ। ଯଦି ସେମିତି ହେଉଛି ମୁଁ ସୁପରଭାଇଜରଙ୍କ ଦ୍ୱାରା ସେଇ ଜାଗାଟାକୁ ସର୍ଭେ କରିବା ପାଇଁ ଚେଷ୍ଟା କରିବି, ଆଉ ଯଦି ସମ୍ଭବ ହେଉଛି ଆମର ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଯେତିକି ବେନିଫିସିଆରୀ ଆବଶ୍ୟକ ଅଛି ଯଦି ସେଠି ଅଛନ୍ତି ତାହେଲେ ଅନ୍ତତଃ ପକ୍ଷେ ଗୋଟେ ମିନି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ମୁଁ ସରକାରଙ୍କ ନିକଟରେ ପ୍ରସ୍ତାବ ଉପସ୍ଥାପନ କରିବି। ଦୁର୍ଗମ ଗୋଲାବେଡ଼ାରେ ତେଜୁଛି ଅଙ୍ଗନବାଡ଼ି କେନ୍ଦ୍ର ଦାବି, ଆଉ ଏହାକୁ ସରକାର କେତେ ଗୁରୁତ୍ୱ ଦେଇ ସମସ୍ୟାର ସମାଧାନ କରୁଛନ୍ତି ତା ଉପରେ ନଜର। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।